ମୁଁ ଆଜ୍ଞା ହେଲି ରମେଶ ଚନ୍ଦ୍ର ବେହେରା ଚରମ୍ପା ଭଦ୍ରକ ଏବଂ ତା ସହିତ ମୋ ବିଜୁ ଜନତା ଦଳର ଭଦ୍ରକ ବ୍ଲକର ମୁଁ ଉପସଭାପତି ଅଛି। ମୁଁ ଯାହା ଜାଣିବାକୁ ପାଇଲି, ଆପଣ ଜାଣିଛନ୍ତି ଆମର ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଗଳକିଶୋର ପଟ୍ଟନାୟକ, ତାଙ୍କ ପୁଅ ବୁଲୁ ପଟ୍ଟନାୟକ, ତାର ଯେଉଁ ଚେଲା ଚାମୁଣ୍ଡା ଆଉ ଯେଉଁ ଅଛନ୍ତି ତାର ଯେଉଁ ଭଡ଼ାଟିଆ ଗୁଣ୍ଡା, ବିଶେଷ କରି ଚରମ୍ପା ଅଞ୍ଚଳର ତପନ ରାଉତ, ସିଏ ଜଣେ କୋଇଲା ମାଫିଆ ଏବଂ ଯେଉଁ ଗୋରୁ ଗାଡ଼ି ଚାଲାଣ କରିବା ମାଫିଆ ଏବଂ ଡ୍ରଗ୍ସ ମାଫିଆ ଏବଂ ସେ ଅସାମାଜିକ ବ୍ୟକ୍ତି। ସିଏ କୌଣସି ବିଜୁ ଜନତା ଦଳ ସେ ନଥିଲା କି ନାହିଁ, କିନ୍ତୁ ସିଏ ନିଜକୁ ବିଜୁ ଜନତା ଦଳ ଦଳ ବୋଲି ପରିଚୟ ଦେଇ ଏଇ ଯେଉଁ କାଲି ଯେଉଁ ଆମର ବିଧାୟକ ବିରୁଦ୍ଧରେ ସେ ଯେଉଁ କାମ ସବୁ ଯେଉଁଭଳିଆ ବକ୍ତବ୍ୟ ଦେଇଛି, ଏଇଟା ସାମାଜିକ ସମାଜରେ ଏଭଳିଆ ଲୋକ କେହି ଗ୍ରହଣ କରିପାରିବେନି। ତେଣୁ ସାରା ଭଦ୍ରକ ଲୋକ ତାକୁ ନିନ୍ଦା କରୁଛନ୍ତି, ତାକୁ ତୁରନ୍ତ ଆରେଷ୍ଟ କରିବା ମୋର ବ୍ୟକ୍ତିଗତ ଭାବେ ଦାବି ଏବଂ ବିଜୁ ଜନତା ଦଳ ମଧ୍ୟ ଦାବି, ତାକୁ ଆରେଷ୍ଟ କରାଯାଉ। ଥାନା ଲିଖିତ ଭାବେ ଆମେ ଜଣେଇଛୁ, ଆମେ ଦେଇଛୁ ଟାଉନ୍ ଥାନାରେ ଦେଇଛୁ, ଟାଉନ୍ ଥାନା ଏବଂ ରୁରାଲ ଥାନା, ଯେହେତୁ ସେ କଲେ ଏଇ ଯେଉଁ ଗେଲପୁର କୋର୍ଟ ପାଖରେ ଯେଉଁ ନଳାଙ୍ଗ କୋର୍ଟ ପାଖରେ କହିଛନ୍ତି, ତେଣୁ ରୁରାଲ ଥାନା ମଧ୍ୟ ଆମେ ଦେଇଛୁ କାଲି। ଖାଲି ଆପଣ ଜାଣିବା ପାଇଁ କହିଥାଏ, କିଛି ଲୋକ ସବୁ ଯେତିକି ସବୁ ସେ ବୁଲୁ ପଟ୍ଟନାୟକ ପାଖରେ ସବୁ ଅଛନ୍ତି, ସବୁ ଚୋର ଡାକୁ ଡକାୟତ, ଆପଣ ଖାଲି କହିବା ପାଇଁ ଯେଉଁ କେଦାରପୁର ପଞ୍ଚାୟତର ଯେଉଁ ଇଟା ଚୋରି ହେଲା, ଜଣେ ଏକ ସରପଞ୍ଚ ବନ୍ଧା ହେଇକି ଜେଲରେ ସେ ରହିଲେ, ତିନି ଚାରି ଦିନ ଜେଲରେ ରହିଲେ, କାଲି ମୁକୁଳିଛନ୍ତି, ସେ ମୁକୁଳିବାର ଉତ୍ସବ ମନେଇଲେ ସେମାନେ, ଏଇ ଭାବ ବିହୋଳ ହେଇକି ଏଇଭଳିଆ ସେ କଥା ସେ କହିଛନ୍ତି, ଆଉ ସେମାନେ ତୁରନ୍ତ ଗିରଫ କରିବା ଆମର ହେଉଛି ଦାବି।